ଆଜ୍ଞା ନମସ୍କାର ନମସ୍କାର। ଆପଣଙ୍କର ନାଁଟା ଟିକେ କହିବେ? କଳାଖାନୁ ଖମାରୀ। ସାର୍ ମୋ ନାଁ ଜିତେନ କୁମାର ଦାସ, ମୁଁ ଏଚପିଏମ୍ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର ଲିମିଟେଡ୍ ତରଫରୁ ଆସିଥିଲି। ଆପଣଙ୍କର ବାପାଙ୍କ ନାଁଟା? ଟିକେନ ଖମାରୀ। ଆପଣ ବାଇଗଣ ଚାଷ କରନ୍ତି? କେତେ ଏକର କରିଛନ୍ତି? ଏକ ଏକର କରିଛନ୍ତି। ଆପଣଙ୍କ ବ୍ଲକ୍ଟା କ'ଣ? ଆପଣ ମେଡିସିନ ଔଷଧ କେନ୍ ଦୋକାନରୁ ଆଣୁଛନ୍ତି? ଆଚ୍ଛା, ପଣ୍ଡା ମାନେ ଆମ ଜୟ ଦୁର୍ଗା ଟ୍ରେଡର୍ସ ଭଟଲି। ଆପଣ ଏଚପିଏମ୍ ର ଅର୍ପିତ ଆଣିକି ସ୍ପ୍ରେ କରିଥିଲେ ବାଇଗଣରେ? ଆଜ୍ଞା। ବାଇଗଣ ବାଇଗଣରେ ଅର୍ପିତ ସ୍ପ୍ରେ କଲା ପରେ ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ ଟିକେ କହିବେ କି? ହଁ, ମୂଳାମୂଳି କିଛି ନା ମାରବାର, ଆଜ୍ଞା, କନା ନା ଯିବାର, ବେଗନ ପତର ବି ଠିକ ଅଛି, ଆଜ୍ଞା, ସବୁ ଠିକ ଅଛି, ଆଜ୍ଞା, ବେଗନ ବେର ବି ଦେଖନ ପୁରା ମସ୍ତ ହେଇଛି। ଆପଣ ତ ଆଗରୁ ସବୁ ବିଭିନ୍ନ ପ୍ରକାର ମେଡିସିନ ଆଣିକି ମାରୁଥିବେ, ତ ଅର୍ପିତ ଆପଣ ଯୋଉ ପକେଇଲେ ତାକୁ ଆପଣ ଏବେ କହୁଛନ୍ତି ଯେ ଆମେ ଆଉ ଥରେ ଅର୍ପିତ ସ୍ପ୍ରେ କରିବୁ, ତ ଆପଣ କଣ ଏମିତି ଏକ୍ସଟ୍ରା ଲାଭ ପାଇଲେ ଅର୍ପିତରୁ ଯୋଉଟା ପାଇଁ ଆପଣ କହୁଛନ୍ତି ଅର୍ପିତ ସ୍ପ୍ରେ ହିଁ କରିବେ ଏଥର? ଅର୍ପିତ ହିଁ ସ୍ପ୍ରେ କରିବୁ ଆଜ୍ଞା। କାହିଁକି କରିବେ, କଣ ଲାଭ ଆପଣ? ବାଇଗଣ ଆମକୁ ଗୋଟେ ବାହାର କରିକି ଦେଖେଇବେ କେମିତି କଣ ଆପଣଙ୍କର ବାଇଗଣ ପତ୍ର ଅଛି, ବାଇଗଣ ଗଛ କେମିତି ଅଛି ଅର୍ପିତ ସ୍ପ୍ରେ କଲା ପରେ? କେତେ ଦିନ ପୂର୍ବରୁ ଆଜ୍ଞା ଅର୍ପିତ ସ୍ପ୍ରେ ମାରିଥିଲେ? ଆମେ ପୁରା ମୁଲହୁଲ ଏଇଟା ଅର୍ପିତ ମାରୁଛୁ, ନୂଆ ହେଲା ବେଳେ ପତ୍ର ପୁରା ସଫା ଅଛି ଆଜ୍ଞା, ପୁରା ସଫା ଅଛି, ଏଇଠି ଦେଖିପାରୁଥିବେ ପତ୍ର ପୁରା ଆଜ୍ଞା ସଫା ଅଛି, ଫୁଲ ଭରିଛି ଗଛରେ। ଆଉ ଆଜ୍ଞା ଗୋଟେ ବାଇଗଣ ଆମକୁ ଦେଖେଇବେ, ବାଇଗଣ ବି ପୁରା ସଫା ଅଛି, ତା ଦେହରେ କଣା ବାଇଗଣ କଣା ଫଣା କିଛି ନାହିଁ, ପୁରା ସଫା ବାଇଗଣ ଅଛି। ଅର୍ପିତ ମାରିଲା ପରେ ଆପଣଙ୍କର ବାକି କେମିକାଲ୍ସ ଅପେକ୍ଷା ଯୋଉ ମାରୁଥିଲେ ଅର୍ପିତରେ ଆପଣଙ୍କର କିଛି ଜଳା ପୋଡା ଖୋଜା ଖୋଜି କିଛି କିଛି ନେବାର ଆଜ୍ଞା? ବାକି ଉଷୋରେ ବହୁତ ଜଳୁଥିଲା, ସେ ଉଷୋ ମାନେ 4 ଦିନ ମରା ଯାଉଥିଲା, ଏଇ ଉଷୋରେ 8 ଦିନ ଯାକ ଢୋଲ ବୁହିବାର କେ ନା ପଡ଼ବା ଆଜ୍ଞା, ସବୁ ଠିକ ଅଛି। ଆପଣଙ୍କୁ ବରଗଡ଼ର ଯୋଉ ବାଇଗଣ ଚାଷୀମାନେ ଅଛନ୍ତି ତାଙ୍କୁ କହିବେ କି ଅର୍ପିତ ବ୍ୟବହାର କରିବା ପାଇଁ? ହଁ, ଅର୍ପିତ ବ୍ୟବହାର କରନ୍ତୁ ଆଜ୍ଞା, ବହୁତ ଭଲ ଆସୁଛି, 8 ଦିନ ଯାକ ଢୋଲ ବୁହାଇବାର କେ ନା ପଡ଼ବା, ସବୁ ଠିକ ଅଛି ଆଜ୍ଞା। ଧନ୍ୟବାଦ ଆଜ୍ଞା।